ଏବଂ ଆମର କଲେଜ ମେଟ୍ ମୋର ସାଥୀ ଗୌରହରି ମିଶ୍ର ଏବଂ ବିଧାୟକ ପ୍ରଦୀପ ପୁରୋହିତ ମହାଜି ଏବଂ ଆମେ ଏହି ଭଞ୍ଚରେ ଥିବା ପାଟନା ମହାରାଜ ବିଧାୟକ ମାନ୍ୟବର ବିଧାୟକ ମନୋବର୍ଦ୍ଧନ ମହାରାଜ ଜୀ ଏବଂ ଏ ମଞ୍ଚରେ ଉପସ୍ଥିତ ବିଜେପିର ସମସ୍ତ କର୍ମକର୍ତ୍ତା ବୃନ୍ଦ ନିର୍ବାଚିତ ପ୍ରତିନିଧିଗଣ ମୋ ସମ୍ମୁଖରେ ଉପସ୍ଥିତ ଥିବା ବିଜେପୁର ଅଞ୍ଚଳ ତଥା ମୋର ପ୍ରିୟ ଯୁବକ ଭାଇମାନେ ସମ୍ମୁଖରେ ଉପସ୍ଥିତ ଆମ ଘର ଉପସ୍ଥିତ ବିଭିନ୍ନ ଇଲେକ୍ଟ୍ରିକ ମିଡ଼ିଆ ପ୍ରେସ୍ ବନ୍ଧୁଗଣ ଆଜି ଗୋଟେ ପ୍ରମାଣ ହେଇଗଲା ଇଏ ଜଣେ ଉପସ୍ଥିତ ଆମେ ଯେତିକି ଭାବିଥିଲୁ ତା ଆଜି ସୀମା ଟପିଗଲା ଏଥିଲାଗି ଆଜି ବିଜେପୁର ଅଞ୍ଚଳବାସୀ ଯେଉଁମାନଙ୍କୁ ଧୋକା ଦିଆହେଇଛି ବିଜୁ ଜନତା ତରଫରୁ ନବୀନ ପଟ୍ଟନାୟକ ସରକାର ତରଫରୁ ତାର ଉଚିତ ଜବାବ ଦେବା ପାଇଁ ଆପଣମାନେ ଆଜି ଆସିଛନ୍ତି ଏ ସଭାକୁ ସଫଳ କରି ଦେଖନ୍ତୁ ଆସ ଆଗାମୀ ଉପନିର୍ବାଚନରେ ଯେ ଏତିକି ଗୋଟେ କଥା କହିବାକୁ ଚାହେଁ ଯେ ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ଆପଣ ଦେଖିବେ ଆଜି କେହି ମଧ୍ୟ ବିଜୁ ପ୍ରେମୀ ଆଉ ନାହାନ୍ତି ସାଙ୍ଗରେ ପୂର୍ବରୁ ଯେଉଁମାନେ ଆଜି ବିଜୁ ଜନତା ଦଳକୁ ଗଠନ କରିଥିଲେ ସେ ହୁଏତ ହେଇପାରନ୍ତି ରାମକୃଷ୍ଣ ପଟ୍ଟନାୟକ ହେଇପାରନ୍ତି ଦିଲ୍ଲୀପ ରାୟ ବିଜୟ ମହାପାତ୍ର ଅନ୍ୟାନ୍ୟ ବନ୍ଧୁ ଆଜି ବିଜେପି ବିଜେଡି ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି।